Welcome to ଗୋଟିଏ ରାତିର କଥା। ରମେଶ ଦିନେ ତା ଡ୍ୟୁଟି ସାରି ସେ ରାତିରେ ତାର ଘରକୁ ଫେରୁଥାଏ ଏବଂ ସମୟ ସେତେବେଳକୁ ବହୁତ ହୋଇଯାଇଥାଏ। ରାତି 12ଟା 1 ପାଖାପାଖି ରମେଶ ତାର ଡ୍ୟୁଟି ସାରି ସେ ତାର ଘରକୁ ଫେରୁଥାଏ ନିଛାଟିଆ ରାସ୍ତାରେ। ଆରେ, ରାତି 12ଟା 1 ହେଲାଣି, କେମିତି ଯିବି? ମୋବାଇଲରେ ଚାର୍ଜ ବି ନାହିଁ। ଆଜି ମୋତେ ରାସ୍ତାରେ ନିଛାଟିଆ ରାସ୍ତା ପାର କରିବାକୁ ହବ। କେମିତି ଯିବି, ମୁଁ କିଛି ବୁଝିପାରୁନି। ଏମିତି ରମେଶ ରାସ୍ତା ପାର ହେବା ସମୟରେ ଏମିତି କଥା ତାର ମନକୁ ନଉଥାଏ ଏବଂ ସେ ମନରେ ଭାରି ଡରି ଯାଇଥାଏ, କାରଣ ଏହି ରାସ୍ତାରେ ବହୁତ କିଛି ଘଟଣା ଘଟିଯାଇଥାଏ। ତେଣୁ ସେ ମନରେ କିଛି ଭାବି ସେ ରାସ୍ତା ପାର କରୁଥାଏ। ହେ ଭଗବାନ, ମୋତେ ଆଜି ରାସ୍ତା ପାର କରିଦିଅରେ, ଯେମିତି ମୁଁ ଘର ପହଞ୍ଚିଯିବି। ମୋତେ ଏଠାରେ ଡର ଲାଗୁଛି, କ'ଣ କରିବି ରେ? ପାଖରେ କେହି ତ ଗାଡ଼ି ଫାଡ଼ି ଦେଖାଯାଉନାହିଁ, ମୁଁ ଚାଲି ଯାଇଛନ୍ତି। ଏତେ ରାସ୍ତାରେ ଏତେ ରାତିରେ ମୁଁ କେମିତି ଯିବି, ମୁଁ କିଛି ବୁଝିପାରୁନାହିଁ। କ'ଣ କରିବି, ମୁଁ କିଛି ବୁଝିପାରୁନି। ହଠାତ୍ କିଛି ସମୟ ରାସ୍ତା ଯିବା ସମୟରେ ରମେଶ ଆଗରେ କିଛି ଅଚାନକ ଦୃଶ୍ୟ ସେଠାରେ ଘଟିବାକୁ ଲାଗିଲା। ରହିଯା ବାଳକ, ସେଇଠି ତୁ ରହିଯା। ତୁ ଏତେ ରାତିରେ କୋଉଠିକି ଯାଉଛୁ? ରହ ରହ, ତୁ ଏତେ ଆଉ ଡରେନି। ମୁଁ ତୋର କିଛି କ୍ଷତି କରିବି ନାହିଁ। ମୁଁ ଅନ୍ୟ ଭୂତ ଭଳି ନୁହଁ। ମୁଁ ତୋର କିଛି କ୍ଷତି କରିବିନି। କିନ୍ତୁ କାହିଁକି? ତମେ ତ ଭୂତ, ତମେ ତ ମୋତେ ଚାହିଁଲେ ମାରି ପାରିଥାନ୍ତ। ଆଉ ଭୂତମାନେ ତ ସମସ୍ତଙ୍କୁ ମାରି ଦିଅନ୍ତି, ମଣିଷମାନଙ୍କୁ। ତୁମେ ମୋତେ କାହିଁକି ମାରିଲଣି? ମୁଁ କିଛି ବୁଝିପାରୁନାହିଁ। ଏତେ ରାତିରେ ଭୂତ ସହ ଦେଖା ହେଇଛି, ପୁଣି ଭୂତ କହୁଛି ତମକୁ ମାରିବିନି। ମୁଁ ଜାଣିଛି ତମେ ମୋତେ ମାରିଦବ। ମୋତେ ଛାଡ଼ିଦିଅ, ମୁଁ ମୋ ଘରକୁ ଯିବି। ମୋ ଘରେ ମୋର ପିଲା ଛୁଆ ଅଛନ୍ତି। ମୋତେ ଛାଡ଼ିଦିଅ ତମେ ମୋତେ। ଆଜି ମୋର ଡ୍ୟୁଟି ଲେଟ୍ରେ ଛୁଟି ହେଲା, ସେଥିପାଇଁ ମୁଁ ଏତେ ଦେରିରେ ଆସିଲି ଏବଂ ଏତେ ରାତିରେ ମୁଁ କିଛି ବାଇକ୍ କି କିଛି ପାଇଲିନି, ସେଥିପାଇଁ ମୁଁ ରାସ୍ତାରେ ଚାଲି ଚାଲି ଚାଲିଛି। ଆରେ ରମେଶ, ତୁ ମୋ କଥା ଶୁଣେ। ମୁଁ ତୋର କିଛି କରିବି ନାହିଁ। ତୁ ଡରେନି। ମୁଁ ମୋର ବଚନ ପରେ ବଚନ ରଖୁଛି। ମୁଁ ତୋର କିଛି କରିବି ନାହିଁ। ଏତେ ରାତିରେ ତତେ ମୁଁ ଦେଖିଲି ତ, ସେଥିପାଇଁ ତ ଆଗକୁ ଆସିଗଲି। ତୁ ଡରେନି, ମୁଁ ତୋର କିଛି କ୍ଷତି କରିବିନି। କିନ୍ତୁ ତମେ ଏତେ ରାତିରେ ଏଠି କ'ଣ କରୁଛ? ଆଉ ମୁଁ ତୁମକୁ ଦେଖି ତ ଭାରି ଡରିଗଲି। ଯେତେ ହେଲେ ବି ତମେ ଭୂତ। ମୋ ଆଗକୁ ଯେମିତି ଆସିଗଲ, ମୁଁ ତ ଡରିଗଲି। ମୁଁ ଭାବୁଥିଲି ଆଜି କ'ଣ ଗୋଟେ ହବ। ଏଠାରେ ରାସ୍ତାରେ ତ ସବୁବେଳେ ଗୋଟେ ଭୂତ ଭଳି ଦୁର୍ଘଟଣା ଘଟେ, ମୁଁ ଶୁଣିଛି, କିନ୍ତୁ ମୁଁ କେବେ ରାସ୍ତା ଦେଇକି ଆସିନି। ତମେ କ'ଣ ସମସ୍ତଙ୍କୁ ଡରଉଛ? ଆରେ ନା ନା ରମେଶ, ମୁଁ କାହାରିକୁ ଡରାଇନି। ଏମିତି ତୋ ଭଳି ବହୁତ ଲୋକେ ରାସ୍ତାରେ ଯାଆନ୍ତି ବାଇକରେ। ସେମାନେ ମୋତେ ଦେଖି ଡରିଯାଆନ୍ତି ଏବଂ ଏଠାରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଏ। ସେଥିପାଇଁ ଭାବନ୍ତି ଭୂତ ତାଙ୍କୁ ମାରିଦେଲା। କିନ୍ତୁ ମୁଁ କିଛି କରିନାହିଁ। ମୁଁ ଏଠାରେ କାହାର ସାଙ୍ଗ ହବାକୁ ଚାହୁଁଥିଲି। କେହି ମୋର ସାଙ୍ଗ ହଉନାହାନ୍ତି। ସେଥିପାଇଁ ମୁଁ ତୋ ପାଖକୁ ଆସିଲି। ତୁ କ'ଣ ମୋର ସାଙ୍ଗ ହେବୁ କି? ହଉ, ଠିକ ଅଛି, ଏବେ ମୋତେ ଛାଡ଼ିଦିଅ, ମୁଁ ତମ ସାଙ୍ଗ ହେବି। ମୋତେ ଘରକୁ ଯିବାକୁ ଭାରି ଲେଟ୍ ହେଲାଣି। ସେଠାରେ ମୋର ସ୍ତ୍ରୀ ପିଲା ମୋତେ ଚାହିଁ ବସିଥିବେ, ଆଉ ଏତେ ରାତି ହେଲାଣି, ସେମାନେ ଡରି ଯାଇଥିବେ। ତେଣୁ ମୁଁ ଆସୁଛି, ମୁଁ ତମର ସାଙ୍ଗ ହେବି। ଠିକ ଅଛି ରମେଶ, ତୁ ତୋର ଘରକୁ ଯା। କିଛି ତୋର ଦରକାର ପଡ଼ିଲେ ମୋତେ କହିବୁ। ଠିକ ଅଛି ରମେଶ, ଆଜିଠୁ ତୁ ମୋ ସାଙ୍ଗ। ଏମିତି କିଛି ସେମାନଙ୍କ ମଧ୍ୟରେ ହେଲା ଏବଂ ସେମାନେ ରମେଶ ଆଉ ଭୂତ ଦୁଇଜଣ ଭଲ ମିତ୍ର ହୋଇଗଲେ ଏବଂ ରମେଶ ତାର ଘରକୁ ଯିବାକୁ ଲାଗିଲା ଏବଂ ସେତେବେଳକୁ ରାତି ବହୁତ ହୋଇଯାଇଥାଏ। ରମେଶ ଖୁସି ଖୁସିରେ ତାର ଘରକୁ ସେ ଫେରିଗଲା ଏବଂ ମନରେ ସେ ଭାବୁଥାଏ, ସବୁ ଭୂତ ସମାନ ନୁହନ୍ତି, କିଛି ଭୂତ ମିତ୍ରତା ବି ହେଇଥାନ୍ତି। ସେ ଭାବି, ଏମିତି ଭାବି ସେ ଘରକୁ ଯିବାକୁ ଲାଗିଲା। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।